ପ୍ରଥମ ଥର ପାଇଁ ଏଇ ଯେଉଁ ଚିରକୁଟ ସିନେମାରେ ମୁଁ ଗୋଟେ ନୂଆ କଥା କରିଛି ଯେ ବହୁତ କଥା ନୂଆ ନୂଆ ଅଛି ଏ ଭିତରେ ତ ଲୁବୁନ୍ ଟୁବୁନ୍ ଜଣେ ଦକ୍ଷ କୋରିଓଗ୍ରାଫର ଏବଂ ତାଙ୍କର ଗୀତ ଭାରି ଟ୍ରେଣ୍ଡି ଯାହା ଆଜିର ଯୁବପିଢ଼ିକୁ ମନକୁ ଛୁଏଁ ତେଣୁ ଯେହେତୁ ଲୁବୁନ୍ଟୁବୁନ୍ କୋରିଓଗ୍ରାଫିର ଦାୟିତ୍ୱରେ ଅଛନ୍ତି ଚମତ୍କାର କରିଛନ୍ତି ଆଜି ରୋମାଣ୍ଟିକ୍ ଗୀତର ସୁଟିଂ ଚାଲିଛି ଗୋଟେ ବଢ଼ିଆ ଲୋକେସନ୍ରେ ନୂଆ ଜାଗା ଯେଉଁଟା ସିନେମାରେ କେବେ ଏକ୍ସପୋଜ୍ ହେଇନାହିଁ ଚମତ୍କାର ଲୋକେସନ୍ରେ ଗୋଟେ ଗୀତ ଚାଲିଛି ଆଉ ମ୍ୟୁଜିକ୍ ତ ମୁଁ ନିଜେ କରିଛି ରୋମାଣ୍ଟିକ୍ ଗୀତ ଏଇ ଗୀତଟି ଗାଇଛନ୍ତି ବିଷ୍ଣୁମୋହନ କବି ଏବଂ ଅନ୍ତରା ବହୁତ ଭଲ ହେଇଛି ଗୀତ ଶୁଣିବେ ଆଜି ଆମର ଲଭ୍ ସଙ୍ଗର ଗୀତ ଚାଲିଛି ଥ୍ୟାଙ୍କସ୍ ଟୁ ଲୁବୁନ୍ଟୁବୁନ୍ ଭାଇ ବହୁତ କୋପରେଟ୍ କରୁଛନ୍ତି ଆମକୁ ଲଭ୍ ସଙ୍ଗ ଅବଭିୟସ୍ଲି ବହୁତ ରୋମାଣ୍ଟିକ୍ ହେବା ଦରକାର ଆଉ ସମସ୍ତଙ୍କ ମନକୁ ଯିବା ଦରକାର ତ ଆମେ ସେତିକି ହାର୍ଡ଼ୱାର୍କ କରୁଛୁ କି ମନରେ ଯାଉ ଆଉ ଗୀତ ବହୁତ ଭଲ ହେଇଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଥ୍ୟାଙ୍କସ୍ ଟୁ ପପୁ ଭାଇ ବହୁତ ସୁନ୍ଦର ଲିରିକ୍ସଟେ ଲେଖିଛନ୍ତି ଟିକେ ଅନୁରୋଧ ମାନେ ସବୁ ଅଡ଼ିଏନ୍ସମାନଙ୍କୁ ଓଡ଼ିଶାରେ ଯେତେକ ବି ଅଡ଼ିଏନ୍ସମାନେ ଅଛନ୍ତି ଏ ଗୀତ ଯେତେବେଳେ ରିଲିଜ୍ ହେବ ଗୀତ କ'ଣ ଫିଲ୍ମ ଯେତେବେଳେ ରିଲିଜ୍ ହେବ ଏ ଫିଲ୍ମର ଛଅଟା ଏକ ଗୀତ ଏତେ ସୁନ୍ଦର ହେଇଛି ମାନେ ଆପଣମାନେ ଯେତେବେଳେ ଦେଖିବେ ଶୁଣିବେ ଆପଣମାନେ ବହୁତ ଝୁମିବେ।